କଳିଙ୍ଗ ବିଦ୍ୟା ମନ୍ଦିରର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ କୈଳାସ ଗୁରୁଜୀଙ୍କ ତରଫରୁ ସାଦର ପ୍ରଣାମ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ଆଜିର ଏହି ଭିଡ଼ିଓରେ ଆମେ ବୁଝିବା ଜୈବ ସମ୍ବଳ ପାଠର ଅରଣ୍ୟ ସମ୍ବଳ ବିଷୟରେ। କୌଣସି ଅଞ୍ଚଳରେ ଥିବା ନାନା ପ୍ରକାର ବୃକ୍ଷ, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ସେଗୁଡ଼ିକ କେହି ରୋପଣ କରିନଥାନ୍ତି। ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ରହିଥାଏ। ଉଦ୍ଭିଦ, ବନ୍ୟପ୍ରାଣୀ ଓ ଅଣୁଜୀବ ବିଶିଷ୍ଟ ଜୈବମଣ୍ଡଳ ଭୂମଣ୍ଡଳର ଏକ ଅଂଶବିଶେଷ। ସେହିପରି ଉଦ୍ଭିଦ ଜୈବମଣ୍ଡଳର ଏକ ଅଂଶବିଶେଷ। ଜୈବମଣ୍ଡଳ ବାୟୁମଣ୍ଡଳରେ 10,000 ମିଟର ଉଚ୍ଚତା ପର୍ଯ୍ୟନ୍ତ, ମହାସାଗର ବା ବାରିମଣ୍ଡଳରେ 11,000 ମିଟର ଗଭୀରତା ପର୍ଯ୍ୟନ୍ତ ଏବଂ ଭୂପୃଷ୍ଠର ନିମ୍ନ ଅଂଶକୁ ଅଶ୍ମମଣ୍ଡଳରେ 250 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ଏଥିରେ ଆମେ ବୁଝିବା ଯେ ଜୈବମଣ୍ଡଳ କାହାକୁ କୁହାଯାଏ। ଭୂମଣ୍ଡଳର ତିନି ମୁଖ୍ୟ ମଣ୍ଡଳ, ଯାହାକି ଅଶ୍ମମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାହାକୁ ଜୈବମଣ୍ଡଳ କୁହାଯାଏ। ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଓ ବୃହତ୍ ବୃକ୍ଷ, ବୁଦା, ଗଛ, କଣ୍ଟା ଗଛ ଇତ୍ୟାଦି ରହିଥିବା ପ୍ରାକୃତିକ ଉଦ୍ଭିଦକୁ ଅରଣ୍ୟ କୁହାଯାଏ। ଏହି ଅରଣ୍ୟର ପ୍ରାକୃତିକ ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚୁଥିବା ଅନେକ ପ୍ରକାର ପଶୁପକ୍ଷୀଙ୍କୁ ବନ୍ୟପ୍ରାଣୀ କୁହାଯାଏ। ତେଣୁ ଅରଣ୍ୟ ଓ ବନ୍ୟପ୍ରାଣୀ ପ୍ରାକୃତିର ବହୁ ମୂଲ୍ୟ ଅସରନ୍ତି ବା ଅକ୍ଷୟ ସମ୍ବଳ ଅଟେ। ଏହି ସମ୍ବଳ ପରିସଂସ୍ଥାରେ ଭାରସାମ୍ୟ ରକ୍ଷା କରିବା ସହିତ ପରିବେଶରେ ସ୍ୱଚ୍ଛତା ଆଣିଥାନ୍ତି। ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ ନା, ମନୁଷ୍ୟର ବିନା ସହାୟତାରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି, ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷ, ଲତା, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଏବେ ଭାରତରେ ସମୁଦାୟ ଆୟତନର ଶତକଡ଼ା ପ୍ରାୟ 22.5 ଭାଗରେ ହିଁ ଅରଣ୍ୟ ବିସ୍ତୃତ ହୋଇ ରହିଛି। ପରିସଂସ୍ଥା ମାନେ କ'ଣ? ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ଭାରତର ଜାତୀୟ ଅରଣ୍ୟ ନୀତି 1988 ମସିହା ଅନୁସାରେ ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ଅରଣ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଯେଉଁ ସବୁ ପ୍ରାକୃତିକ ଉଦ୍ଭିଦ ରହିଛି, ସେହି ଉଦ୍ଭିଦ ଗୁଡ଼ିକ ମଧ୍ୟରୁ କେତେକ ଦେଶଜ ଏବଂ କେତେକ ବିଦେଶଜ। ବିଦେଶଜ ଉଦ୍ଭିଦ ମୁଖ୍ୟତଃ ଦୁଇ ପ୍ରକାରର, ବରିୟଲ ଉଦ୍ଭିଦ ଓ ଉଷ୍ମ କ୍ରାନ୍ତୀୟ ଉଦ୍ଭିଦ। ବରିୟଲ ଉଦ୍ଭିଦ ବିଶେଷତଃ ସରଳ ବର୍ଗୀୟ ବୃକ୍ଷ ଏବଂ ଏହା ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ, ଯାହାକି ଚୀନ ଓ ମଧ୍ୟ ଏସିଆ ଅଞ୍ଚଳରୁ ଆମ ଭାରତକୁ ଆସିଅଛି। ସେହିପରି ଉଷ୍ମକ୍ରାନ୍ତୀୟ ଉଦ୍ଭିଦ, ଯାହାକି ଆଫ୍ରିକା ମହାଦେଶ ଏବଂ ଇଣ୍ଡୋନେସିଆ ଓ ମାଲେସିଆ ଅଞ୍ଚଳରୁ ଆମ ଭାରତକୁ ଆସିଛି। ଏହାପରେ ଆମେ ପଢ଼ିବା ଅରଣ୍ୟର ପ୍ରକାରଭେଦ ଓ ବିତରଣ। ଭାରତ ବର୍ଷ ଏକ ବିଶାଳ ଦେଶ। ଏହାର ସବୁ ସ୍ଥାନରେ ସମାନ ପ୍ରକାର ତାପମାତ୍ରା ଓ ବୃଷ୍ଟିପାତ ଅନୁଭୂତ ହୁଏ ନାହିଁ। ସବୁ ସ୍ଥାନର ମୃତ୍ତିକା ମଧ୍ୟ ସମାନ ନୁହେଁ। ତେଣୁ ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଏ। ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ। ସେହିପରି ରାଜ୍ୟମାନଙ୍କ ମଧ୍ୟରେ ହରିୟାଣାରେ ସର୍ବନିମ୍ନ ଅରଣ୍ୟ ରହିଛି। ଇଂରେଜ ଶାସନ ସମୟରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ମୁଖ୍ୟତଃ ତିନି ପ୍ରକାର ଅରଣ୍ୟ ରହିଛି। ପ୍ରଥମଟି ହେଲା ସଂରକ୍ଷିତ ଅରଣ୍ୟ, ଦ୍ୱିତୀୟଟି ହେଲା ସୁରକ୍ଷିତ ଅରଣ୍ୟ, ତୃତୀୟଟି ହେଲା ଅବର୍ଗୀକୃତ ଅରଣ୍ୟ। ସଂରକ୍ଷିତ ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ। ଏଥିରୁ କାଷ୍ଠ ସଂଗ୍ରହ ତଥା ପଶୁଚାରଣ ପାଇଁ ଜନସାଧାରଣଙ୍କୁ ଅନୁମତି ମିଳିନଥାଏ। ଏ ପ୍ରକାର ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 53% ଅଟେ। ସୁରକ୍ଷିତ ଅରଣ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଥିଲେ ମଧ୍ୟ ଜନସାଧାରଣଙ୍କୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଏହାର ଆୟତନ ହେଉଛି ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 29%। ଅବର୍ଗୀକୃତ ଅରଣ୍ୟରେ କୌଣସି ପ୍ରତିବନ୍ଧକ ରହିନଥାଏ। ଏହା ମୁକ୍ତ ଅରଣ୍ୟ ଭାବେ ପରିଚିତ। ଏହା କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ବିଶେଷତଃ ଭାବେ ବ୍ୟବହୃତ ହୋଇଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 18%। ଠିକ୍ ସେହିପରି ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ରାଜ୍ୟ ଅରଣ୍ୟ, ଦ୍ୱିତୀୟଟି ହେଲା ଗୋଷ୍ଠୀ ଅରଣ୍ୟ ଏବଂ ତୃତୀୟଟି ହେଲା ବେସରକାରୀ ଅରଣ୍ୟ। ରାଜ୍ୟ ଅରଣ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥାଏ। ଏହା ଆୟତନ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 93.8% ଅଟେ। ଗୋଷ୍ଠୀ ଅରଣ୍ୟ ଏହା ସ୍ଥାନୀୟ ଶାସନ ସଂସ୍ଥା ଯଥା ନଗରପାଳିକା, ମହାନଗରପାଳିକା, ପଞ୍ଚାୟତ, ସହର କିମ୍ବା ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ ହୋଇଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 4.9% ଅଟେ। ବେସରକାରୀ ଅରଣ୍ୟ କେତେକ ବେସରକାରୀ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ରହିଥାଏ। ଏହି ପ୍ରକାର ଅରଣ୍ୟ ବିଶେଷତଃ ଓଡ଼ିଶା, ମେଘାଳୟ, ପଞ୍ଜାବ ଓ ହିମାଚଳ ପ୍ରଦେଶରେ ରହିଛି। ଏହାର ଆୟତନ ହେଉଛି ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 1.3%। ଏହି ପାଠର ଦୁଇଟି ଭିଡ଼ିଓ କରାଯାଇଛି। ଦୁଇଟି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିସାରିବା ପରେ ମୁଁ ଏହାର ସାରାଂଶ ପ୍ରଶ୍ନ ଉତ୍ତର ଲେଖି ପଠାଇବି। ତାହା ଖାତାରେ ଲେଖି ମୁଖସ୍ଥ କରିବ। ଧନ୍ୟବାଦ।